ନମସ୍କାର। ମୁଁ ହେଉଛି କଣ୍ଠଶିଳ୍ପୀ ଅନସୂୟା ନାଥ। ଆକ୍ଚୁଆଲି ଶାନ୍ତି ମ୍ୟାଡ଼ାମ୍ ହେଉଛନ୍ତି ଆମର ଓଡ଼ିଶାର ଭଜନ ସାମ୍ରାଜ୍ଞୀ। ତାଙ୍କର ପୁଣ୍ୟତିଥିରେ ଆଜି ମୋର ପରମ ସୌଭାଗ୍ୟ ଯେ ମୁଁ ତାଙ୍କରି ଗୀତକୁ ଗାଇ ଆପଣମାନଙ୍କୁ ପରିବେଷଣ କରି ଶୁଣେଇଲି। ଆଉ ମାନେ ସେଇ ଯେଉଁ ଚକା ଆଖି, ତାଙ୍କର ଚକା ଡୋଳାକୁ ମେଲେଇ, ଚାଲୁଣି କାନକୁ ଖୋଲି ଦେଇ ଗୀତ ଶୁଣୁଛନ୍ତି, ମୁଁ ଭାବୁଛି ଶାନ୍ତି ମ୍ୟାଡ଼ାମଙ୍କର ଯେଉଁ ଆବେଗପୂର୍ଣ୍ଣ ଭଜନ ସବୁ ଥିଲା ଚକାଡୋଳା ପାଇଁ, ତାକୁ ଆମେ ସମସ୍ତେ ଚେଷ୍ଟା କରିଛୁ ତାଙ୍କ ଭଳି ଗାଇବା ପାଇଁ। କିନ୍ତୁ କେତେ ଦୂର ହେଲା ସେଇଟା ତ ଆମେ କହିପାରିବୁନି, କାରଣ ଆବେଗଟା ତାଙ୍କର ବହୁତ ଥିଲା, ଯେଉଁଥିପାଇଁ ସିଏ ହେଉଛନ୍ତି ଭଜନ ସାମ୍ରାଜ୍ଞୀ। ଆଉ ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା କଥା କହିଲେ, ସେଇଟା ନିଶ୍ଚିତ ହେବା ଦରକାର, କାରଣ ଆମର ଜଗନ୍ନାଥ ସଂସ୍କୃତିକୁ ଯେଉଁ କଳାକାରମାନେ ପୃଥିବୀର ସବୁ ଦେଶରେ ସର୍ବବିଦିତ କରିଛନ୍ତି, ତାଙ୍କର ପ୍ରତିମୂର୍ତ୍ତି ହେବା ନିହାତି ଆବଶ୍ୟକ। ଏବଂ ମୁଁ ଆଶା କରୁଛି ଆମର ଭାରତ ସରକାର ତାଙ୍କୁ ନିଶ୍ଚିତ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ କରିବେ, ଯେଉଁଟା ଆମର ଓଡ଼ିଶା ପାଇଁ, ଆମ ପାଇଁ, ସବୁ କଳାକାରମାନଙ୍କ ପାଇଁ ବଡ଼ ଗୌରବପୂର୍ଣ୍ଣ କଥା ହେବ। ଧନ୍ୟବାଦ।